ମୁଁ ବନ୍ଧା କେବେ ମୁକ୍ତ ହେବାର ସ୍ୱପ୍ନ ଦେଖିନି। ମୁଁ ବନ୍ଧା କେବେ ମୁକ୍ତ ହେବାର ସ୍ୱପ୍ନ ଦେଖିନି। ଯେବେ ଦେଖିଲି ତୁମ ଆଖିର କଜ୍ଜଳ ସ୍ମିତହାସ୍ୟ ମୁଖ, ଦରଦୀ କଥା ସେହିଦିନ ଭଲ ପାଇ ବସିଲି ତୁମକୁ। ଯେବେ ଦେଖିଲି ତୁମ ଆଖିର କଜ୍ଜଳ ସ୍ମିତହାସ୍ୟ ମୁଖ, ଦରଦୀ କଥା ସେଇଦିନ ଭଲ ପାଇ ବସିଲି ତୁମକୁ। ପାଗଳ ସାଜିଲି ତୁମ ପ୍ରେମରେ, ପାଗଳ ସାଜିଲି ତୁମ ପ୍ରେମରେ, ଚତୁର୍ଦିଗ ଦେଖାଗଲା ତୁମ କଜ୍ଜଳ ପୂରିତ ନୟନ। ଆଜି କିନ୍ତୁ ତୁମର ରୂପର ପ୍ରତିଛବିକୁ ଇନ୍ଦ୍ରଧନୁ ପରି ଖୋଜୁଛି। ଆଜି କିନ୍ତୁ ତୁମର ରୂପର ପ୍ରତିଛବିକୁ ଇନ୍ଦ୍ରଧନୁ ପରି ଖୋଜୁଛି। ଅଦିନିଆ ବର୍ଷାକୁ ଡାକୁଛି, ହେଲେ ନିରାଶ ବି ହେଉଛି। ଅଦିନିଆ ବର୍ଷାକୁ ବି ଡାକୁଛି, ହେଲେ ନିରାଶ ବି ହେଉଛି। ସୁଗନ୍ଧିତ ପୁଷ୍ପର ମହକ ଟାଣିନିଏ ଭଅଁରର ମନକୁ। ସୁଗନ୍ଧିତ ପୁଷ୍ପର ମହକ ଟାଣିନିଏ ଭଅଁରର ମନକୁ। ତୁମେ କିନ୍ତୁ ସର୍ବଗୁଣ ସମ୍ପନ୍ନ ନାୟିକା ମୋ, ଅପେକ୍ଷା ତୁମ ପ୍ରତିଛବିକୁ, ଅପେକ୍ଷା ତୁମ ପ୍ରତିଛବିକୁ। ସାକ୍ଷାତ କରିବାର ସ୍ୱପ୍ନ ଦେଖିଲେ ଭାଙ୍ଗି ଯାଉଛି ନିଦ। ସାକ୍ଷାତ କରିବାର ସ୍ୱପ୍ନ ଦେଖିଲେ ଭାଙ୍ଗି ଯାଉଛି ନିଦ। ଅଧୁରା ରହିଛି ବାକି ଜୀବନ, କେବେ ନିଃସନ୍ଦେହ କରିବ ମୋତେ ପ୍ରେମ, କେବେ ନିଃସନ୍ଦେହ କରିବ ମୋତେ ପ୍ରେମ। ମୋ ସ୍ୱପ୍ନର ତୁମେ ସ୍ୱର୍ଣ୍ଣିମ ଅଧ୍ୟାୟ, ମୋ ସ୍ୱପ୍ନର ତୁମେ ସ୍ୱର୍ଣ୍ଣିମ ଅଧ୍ୟାୟ। ତୁମ ବାହୁବନ୍ଧନରେ ମୋତେ ଦିଅ ଶେଷ ବିଦାୟ, ତୁମ ବାହୁବନ୍ଧନରେ ମୋତେ ଦିଅ ଶେଷ ବିଦାୟ।